ମାଝି ଭଳିକି ଭଳି ଗାମୁଛା ବୁଣା କୁଶଳୀ ହାତରେ ବିଭିନ୍ନ ରଙ୍ଗ ବେରଙ୍ଗର ଗାମୁଛା ପ୍ରସ୍ତୁତ କରୁଛନ୍ତି ଖୋର୍ଦ୍ଧା ସାନପଦର ଗାଁର ବୁଣାକାର ପରିବାର। ହେଲେ ଏହି ଗାମୁଛା କୌଣସି ସାଧାରଣ ଲୋକଙ୍କ ପାଇଁ ନୁହେଁ, ସ୍ନାନ ଯାତ୍ରା ଓ ଅଣସର ପାଇଁ ମହାପ୍ରଭୁଙ୍କ ଲାଗି ପ୍ରସ୍ତୁତ ହେଉଛି ପାଞ୍ଚ ହାତୀ ଓ ଛଅ ହାତୀ ଲମ୍ବର ଗାମୁଛା। ଜୁନ୍ ଚଉଦରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ୁଥିବା ବେଳେ ଗାମୁଛା ବୁଣାରେ ଲାଗି ପଡ଼ିଛନ୍ତି ପଚିଶ ଜଣ ବୁଣାକାର ପରିବାର। ମହାପ୍ରଭୁଙ୍କ ଅଣସର ଓ ସ୍ନାନ ପହଣ୍ଡି ପାଇଁ ପ୍ରତିବର୍ଷ ଗାମୁଛା ଯୋଗାଇଥାଏ ବୈନିକା। 2018 ମସିହାରୁ ମା ଦୁର୍ଗା ଟେକ୍ସଟାଇଲ୍ସ ଆଣ୍ଡ ଡାଇଂ ୱାର୍କର୍ସ ବୁଣାକାର ସଂସ୍ଥା ବୈନିକାଠାରୁ ଏହି ଅର୍ଡର ପାଇ ମହାପ୍ରଭୁଙ୍କ ଲାଗି ହାତ ତିଆରି ଗାମୁଛା ପ୍ରସ୍ତୁତ କରୁଛି। ସ୍ନାନ ଯାତ୍ରା ପାଖେଇ ଆସୁଥିବା ବେଳେ ପ୍ରାୟ 70% କାର୍ଯ୍ୟ ସରିଲାଣି। ତେବେ ସାନପଦର ଗ୍ରାମର ବୁଣାକାରମାନେ ବିଶେଷ ଭାବରେ ଗର୍ବିତ ଏବଂ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରୁଛନ୍ତି। ଯାହା ହେଉ, ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପୁରୀ ତରଫରୁ ବୟନିକା ମାଧ୍ୟମରେ ନିର୍ଦ୍ଦେଶ ପାଇ ସାନପଦର ଗାଁର 25 ବୁଣାକାର ପରିବାର ମହାପ୍ରଭୁଙ୍କର 191 ଅଣସର ଗାମୁଛା ଏବଂ 191 ପହଣ୍ଡି ଗାମୁଛା ପ୍ରସ୍ତୁତ କରି ମହାପ୍ରଭୁଙ୍କର ଅଣସର ପୂର୍ବରୁ ତାହାକୁ ନେଇ ପୁରୀରେ ପହଞ୍ଚାଇବେ ଏବଂ ସେହି ହାତ ତିଆରି ଗାମୁଛା ମହାପ୍ରଭୁଙ୍କ ସେବାରେ ଲାଗିଥିବ। ଏହା କେଡ଼ବଡ଼ ଭାଗ୍ୟର କଥା। ପ୍ରାୟ 300 ପାଖାପାଖି ଗାମୁଛା ଜଗନ୍ନାଥ ପ୍ରଶାସନ ତରଫରୁ ଏବଂ ବୟନିକା ତରଫରୁ ତାଙ୍କୁ ଅର୍ଡ଼ର କରାଯାଇଛି। ସେ ପ୍ରତିବର୍ଷ ଅଣସର ଗାମୁଛା ଏବଂ ପହଣ୍ଡି ଗାମୁଛା ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରା ଦେବୀଙ୍କର ଯେଉଁ ରଥଯାତ୍ରା ପାଇଁ ସବୁ ବର୍ଷ ପ୍ରେରଣ କରନ୍ତି, ସେଥିପାଇଁ ଆମ ଏଇ ଗାଁର ବୁଣାକାରମାନେ ସଦାବେଳେ ମନୋଯୋଗ ସହକାରେ ଠାକୁରଙ୍କ ଆରାଧ୍ୟ କରି ସମସ୍ତେ ତାଙ୍କ କାମରେ ଲାଗି ପଡ଼ିଥାନ୍ତି। ବୈନିକା ପକ୍ଷରୁ କଞ୍ଚାମାଲ ମିଳିବା ପରେ ଅକ୍ଷୟ ତୃତୀୟା ଠାରୁ ଗାମୁଛା ପ୍ରସ୍ତୁତିରେ ଲାଗି ପଡ଼ନ୍ତି ବୁଣାକାର। ଅଣସର ଲାଗି 191 ଛଅ ହାତୀ ଓ ପହଣ୍ଡି ଲାଗି 191 ପାଞ୍ଚ ହାତୀ ଗାମୁଛା ପ୍ରସ୍ତୁତ ହେଉଛି। ଅଣସର ଗାମୁଛା ଧଳା ରଙ୍ଗର ହୋଇଥିବା ବେଳେ କୁମ୍ଭ ଥାଇ ପାଢ଼ୀର ରଙ୍ଗ କମଳା ରହିଛି। ସେହିପରି ପହଣ୍ଡି ଗାମୁଛାର ରଙ୍ଗ କମଳା ହୋଇଥିବା ବେଳେ କୁମ୍ଭ ଥାଇ ପାଢ଼ୀର ରଙ୍ଗ ସବୁଜ ରଖାଯାଇଛି। ତେବେ ମହାପ୍ରଭୁଙ୍କ ସେବା ପାଇଥିବାରୁ ଅତି ଆନନ୍ଦିତ ଥିବା କହିଛନ୍ତି ବୁଣାକାରମାନେ। ଦେଖନ୍ତୁ, 2018 ମସିହାରୁ ଠାକୁରଙ୍କର ସେବା କରିବାର ସୁଯୋଗ ଆମକୁ ମିଳିଛି। ମୁଁ ଏବଂ ମୋର ବୁଣାକାରମାନେ ସୁଯୋଗ ପାଉଛନ୍ତି ଠାକୁରଙ୍କର ବସ୍ତ୍ର ତିଆରି କରିବାରେ। ଅଣସର ଗାମୁଛା ପାଇଁ ଆମକୁ ଦେବାକୁ ପଡ଼ୁଛି 191 ଖଣ୍ଡ ଏବଂ ପହଣ୍ଡି ଗାମୁଛା ପାଇଁ ଆମକୁ ଦେବାକୁ ପଡ଼ୁଛି 191 ଖଣ୍ଡ। ଅକ୍ଷି ତୃତୀୟା ଠାରୁ ଆମେ କାମ ଆରମ୍ଭ କରିଦେଉଛୁ। ଅଣସର ପୂର୍ବରୁ ଠାକୁରଙ୍କ ସ୍ନାନ ଯାତ୍ରା ପୂର୍ବରୁ ଆମେ ବୈନିକାକୁ ସମସ୍ତ ଲୁଗା ଯଥା ସମୟରେ ପ୍ରଦାନ କରୁ। ଠାକୁରଙ୍କ ସେବା ଭାଗ୍ୟ ଥିଲେ ମିଳେ, ଆଉ ଠାକୁରଙ୍କର ସେବା ଟିକେ ପାଇଛୁ। ଦୀର୍ଘ 5 ବର୍ଷ ଧରି ପ୍ରଭୁଙ୍କ ପାଇଁ ବସ୍ତ୍ର ଦିଆଯାଉଛି, ଆଉ ସେଥିରେ ବି ଆମକୁ ଖୁସି ମିଳୁଛି। ଆଉ ଯାହା ହେଲେ ଠାକୁରଙ୍କର ତ ଅନେକ ସେବାକାରୀ ଅଛନ୍ତି, ତା ଭିତରେ ଆମକୁ ଟିକେ ପ୍ରଭୁଙ୍କର ସେବା ମିଳିଥିବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ଯାହା ହଉ, ପ୍ରଭୁଙ୍କ ପାଇଁ ଆମେ କିଛି ତ ସେବା ଟିକେ କରିପାରୁଛୁ, ଆଉ ସେଇଥିରେ ବି ସମସ୍ତ କାର୍ଯ୍ୟରେ ଆମେ ବହୁତ ଖୁସି ଅଛୁ। ସ୍ନାନ ଯାତ୍ରା ପାଖେଇ ଆସୁଥିବା ବେଳେ ଏହା ପୂର୍ବରୁ ଗାମୁଛା ଯୋଗାଇ ଦେବାକୁ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ସାନପଦର ଗାଁର ବୁଣାକାରମାନେ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।